ଏଇଟା ମୁଁ କରିବି ତମକୁ କହିବ ବୋଧେ ତ ଭିଡ଼ିଓ ଦେଇକି ମୁଁ ଶିଖିବି। ଅନ୍ ହେଲା ହେଲା ଅନ୍ ପରେ କ୍ଲିୟର ହେଲା ହେଲା ପରେ ବର୍ତ୍ତମାନ ଗୋଟେ କାମ କର ଏକରେ ଗୋଟେ ଲଗା ତିନିରେ ଗୋଟେ ଲଗା ହେଲା ଏଇଟା 1 ନମ୍ବର 3 ନମ୍ବର ପିନ୍ ଲଗା ତିନିରେ ଗୋଟେ ଲଗିଲା ଏକରେ ଗୋଟେ ହଁ ଏକ ଲାଗିଲା ଏବେ ଦେଖ ଏବେ ଫାଷ୍ଟ ଚେକ୍ କରିବା ଏଇଟା କେତେ ନମ୍ବର ଅଛି ବୋଲି ହେଲା ଟେଷ୍ଟ ମାରିବ ହେଲା 28 ଦେଖିଲ 28 ଆସିଲା 28 ଟଙ୍କା ବି ଆମେ ଚେଞ୍ଜ କରିବା 5 କରିବାର ଅଛି ହେଲା କ୍ଲିୟର କରିବ କ୍ଲିୟର ମାରିକି 5 ମାରିବ ପ୍ରୋଗ୍ରାମ ମାରିବ ଇ ହେଲା ହେଲା ଆଉଥରେ ମାରିବ ହେଲା ଇ ଆସିଲା ପରେ ତାକୁ କ'ଣ କ୍ଲିୟର ମାରିବ ଆଉଥରେ ଟେଷ୍ଟ କରିବ କେତେ ନମ୍ବର ଅଛି ହେଲା ଲୁପ୍ 5 ଆଇଲା ହେଲା ବାହାର କର ଆଉ ଗୋଟେ କର ଷ୍ଟିକର ତ ଦିଅଟା ଦିଅ ଆଉ ଗୋଟେ ଆଣ ଖାଇବେ ହେଲା ଏଇଟା ଏବେ ଆଉ ଗୋଟେ କର ଆଉ ଗୋଟେ ଗୋଟେ ମାର କ୍ଲିୟର ମାର ଏକ ଲଗା 1 3 ମାର ଏକ 3 ହେଲା ଏବେ କ'ଣ ଟେଷ୍ଟ ମାରିବ ଲୁପ୍ ଆସିବ କ'ଣ ଅଛି ଅଲରେଡ଼ି 42 ନମ୍ବର ଅଛି ହେଲା 42 ଆସିଲା କ୍ଲିୟର କରାହେଲା 6 କରାହେଲା ପ୍ରୋଗ୍ରାମ ମରାହେଲା ଆଉଥରେ ମାରିବ ପ୍ରୋଗ୍ରାମ କ୍ଲିୟର କରିବ ଟେଷ୍ଟ କରିବ ଆଉଥରେ କେତେ ନମ୍ବର ହେଲା 6 ହେଲା ବାହାର କର ବାହାର କରିକି କନେକ୍ସନଟା ଛଅ ନମ୍ବର ଏମିତି GST ପ୍ରୋଗ୍ରାମର ସବୁ କରିବ।